ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଭେଳିକି ରାଜନୀତିର ପଶାପାଲିରେ ବଳି ପଡୁଛନ୍ତି ନିରୀହ ଆଦିବାସୀ। ଅଯୋଗ୍ୟ ଯୋଗ୍ୟରେ କରାଯାଉଛି ପାତ୍ର ଅନ୍ତର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ସିଆଳିଖାଟି ପଞ୍ଚାୟତର ଭଞ୍ଜଭାଟି ଗ୍ରାମରେ ଦେଖିବାକୁ ମିଳିଛି ଅନିୟମିତତା। ଭଲ କରି ଦେଖନ୍ତୁ ଏହି ଗରିବ ଅସହାୟ ଆଦିବାସୀ ଶ୍ରେଣୀର ସନାତନ ସିଂହଙ୍କୁ କିଭଳି ରହିବାକୁ ଘର ଖଣ୍ଡିଏ ନଥିବାରୁ ଅତି ଦୟନୀୟ ଅବସ୍ଥାରେ ତାଙ୍କ ବାଡ଼ିରେ ଥିବା ଏକ ଆମ୍ବ ଗଛ ମୂଳରେ ଜୀବନ ଅତିବାହିତ କରୁଛନ୍ତି। ସେ ଗଛମୂଳେ ରହୁଛନ୍ତି, ଗଛମୂଳରେ ରୋଷେଇ କରି ଖାଉଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଏହି ବଡ଼ ଭାଇ ଶ୍ୟାମସୁନ୍ଦର ସିଂ ଏବଂ ସାନ ଭାଇ ସନାତନ ସିଂ ସମ୍ପୂର୍ଣ୍ଣ ରୂପେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏହି ଦୁଇ ଭାଇ ସନାତନ ପୋଲିସ ବିଭାଗରେ ଚାକିରି କରିଥିଲେ, ମାତ୍ର ପରିବାରରେ ଅଶାନ୍ତି ପାଇଁ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ। ପାରିବାରିକ କାରଣ ପାଇଁ ସନାତନ ମାନସିକ ଚିନ୍ତାରେ ଅର୍ଥ ପାଗଳ, ଆଉ ସେବେଠାରୁ ତାଙ୍କ ଠିକଣା ପାଲଟିଛି ଗଛମୂଳ। କେମିତି ଟିକେ କୁଡ଼ିଆଟିଏ ହବ, ଆଉ ଖାଇବା ପାଇଁ ରାସନ କାର୍ଡ଼ ମଧ୍ୟ ନାହିଁ, ଲେବର କାର୍ଡ଼ ମଧ୍ୟ ନାହିଁ। ଆଉ ସାର୍, ଯଦି ଗଭର୍ଣ୍ଣମେଣ୍ଟକୁ ଟିକେ ମୋ ନାଁରେ ଟିକେ ଯଦି ଗୋଟେ କି ସରକାର ତରଫରୁ କିଛି ଗୋଟେ ଘର ମିଳନ୍ତା, ଯାହା ହଉ ସେମାନେ ଟିକେ ଥଇଥାନରେ ରହିଥାନ୍ତେ। ଆଉ ତାଙ୍କର ପ୍ରକୃତ ଘର କ'ଣ ଜମା ନାହିଁ? ଜମା ଅଛି ଯେ, ସେଗୁଡ଼ା ସବୁ ଏଇ ବାତ୍ୟା ବନ୍ୟାରେ ଭାଙ୍ଗି ଭଙ୍ଗା ଯାଇଛି। ଆଉ ସେପଟେ ସାନ ଭାଇ ଗଛମୂଳରେ ରହୁଥିବା ବେଳେ ଏପଟେ ବଡ଼ ଭାଇ ଶ୍ୟାମସୁନ୍ଦର ସିଂ ରହୁଛନ୍ତି ଭଞ୍ଜଭାଟି ଶ୍ମଶାନ ଘାଟ ଗୃହରେ। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ସରପଞ୍ଚଙ୍କ ଗୁହାରି କରିଥିଲେ, ଆଉ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଆଜି ଯାଏ ଘର ଖଣ୍ଡେ ନ ମିଳିବାରୁ ଶ୍ମଶାନ ଘାଟ ଗୃହରେ ରହୁଛନ୍ତି ବୋଲି ଶ୍ୟାମସୁନ୍ଦର ସିଂ କହିଛନ୍ତି। ତେବେ ଦୁଇ ଭାଇଙ୍କୁ ଦେଖିଲେ ଜଣାପଡୁଛି ରାଜ୍ୟ ସରକାର ଗରିବ ଆଦିବାସୀଙ୍କ ପ୍ରତି କେତେ ଯତ୍ନବାନ। ସେପଟେ ଏମାନଙ୍କ ଦୁଃଖ ସହିନପାରି ଗ୍ରାମବାସୀ ମଧ୍ୟ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ହଁ, ପଞ୍ଚାୟତରେ ଜଣାଇଥିଲେ, ଗାଁର ଆଗକୁ ତାକୁ ଆଡ଼କୁ ଜଣାଇଥିଲେ। ହଁ କରିଦେବା, ହଁ କହିବା। କେମିତି ଚଳୁଛନ୍ତି ଆପଣ? ଏଇ କାମ ଦାମ କରିକିନା ଚଳୁଛେ, କାମ ଦାମ ବି କରିହେଉନି, ଟିକେ ଋଣ ସକାଳେ। ହଁ, ଜଣେ ତ ମନସିଂ ବୋଲିକିରି ସେ ଶ୍ମଶାନରେ ରହୁଛି, ସେ ଶ୍ମଶାନ ଘରରେ। ଆଉ ମନସିଂ ଯିଏ, ସିଏ ତ ରହୁଛି ଗଛମୂଳରେ। ଆଚ୍ଛା, ଏଇ ଦୁଇ ଭାଇ କେତେ ବର୍ଷ ହେଲାଣି ରହିଲେଣି ସେମାନେ ସେମିତି? ଏ ଦୁଇ ଭାଇ ହେଇଗଲାନି ପ୍ରାୟ 5 ବର୍ଷ ଖଣ୍ଡେ ହେଲାନି ରହୁଛନ୍ତି ଏ ସଂସାରରେ। ସେ ରିଟାୟାର୍ଡ଼ ଯଦିଓ ହେଇନାହାନ୍ତି, କିନ୍ତୁ ତା ପୂର୍ବରୁ ଚାକିରି ସେ ଛାଡ଼ି ଦେଇକି ଆସିକି ରହିଛନ୍ତି, ସେ କଥା ମୋ ନଜରକୁ ଆଜି ଆସିଲା। ତାଙ୍କର ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ, ତାକୁ ଆଗେ ଆମେ ଦେବା ପାଇଁ ସୁବିଧା କରିବୁ, ତାପରେ ଘର ପାଇଁ ତାଙ୍କଠୁ ଦରଖାସ୍ତ ଗ୍ରହଣ କରିକି ନିଶ୍ଚୟ ତାକୁ ଦେବା ପାଇଁ ବ୍ୟବସ୍ଥା କରିବା। ଆଉ ଅନ୍ୟ ଭାଇ କଥା ଯାହା କହୁଛନ୍ତି, ଜଣେ ଶ୍ମଶାନରେ ରହୁଛି ବୋଲି ଖବର ଅଛି, ଏବଂ ସେଇଟା ବି ତା ପାଇଁ ଆମେ ଇନକ୍ୱାରି କରି ତଦନ୍ତରୁ ଜାଣିଲୁ ଯେ ତା'ର ଆଡ଼ିସନାଲ ଇଏ ଭିତରେ ରହିଛି, ଆଡ଼ିସନାଲ ଚିଠା ଭିତରେ ରହିଛି। ତେଣୁ ନେକ୍ସଟ ଫେଜ୍ରେ ଯେତେବେଳେ ଆରମ୍ଭ ହେବ, ତା'ର ଘର ତାକୁ ସହଜରେ ମିଳିଯାଇପାରିବ। ତେବେ ବିଡିଓ ମହାଶୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।